ଦେଖାଯାଉଛି ନା ପୁରା ଭୋଜି ପରି ଆମ୍ବ ଖଟା? ଦେଖନ୍ତୁ କେତେ ସୁନ୍ଦର ଆଉ ଟେଷ୍ଟି ହେଇଛି। ତ ଆଜି ହିଁ ଏହାକୁ ବନାନ୍ତୁ ଏଇ ରେସିପିଟିକୁ। ତାହେଲେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ଏବଂ ଏହାକୁ ବନାନ୍ତୁ। ସେଥିପାଇଁ ଗୋଟେ ସିକ୍ରେଟ୍ ମସଲା ମଧ୍ୟ ରହିଛି। ପ୍ରଥମେ ସେଇ ସିକ୍ରେଟ୍ ମସଲାଟିକୁ ଆମେ ବନେଇ ନେବା। ଗୋଟେ ସ୍ପୁନ୍ ପାନମହୁରି, ଗୋଟେ ସ୍ପୁନ୍ ଧନିଆ, ଗୋଟେ ସ୍ପୁନ୍ ଜିରା, ଅଧା ସ୍ପୁନ୍ ନେଇଛି ସୋରିଷ ଏବଂ 25ରୁ 30ଟି ନେଇଛି ମୁଁ ମେଥି ଦାନା। ସେଗୁଡ଼ିକୁ ଜଷ୍ଟ ଟିକେ ଗରମ କରିନେବା, ବେଶୀ ବିଲକୁଲ ବି ଭାଜିବା ନାହିଁ ଏବଂ ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ପେନ୍ରେ 2ରୁ 3 ସ୍ପୁନ୍ ତେଲ ଦେଇ ଗୋଟେ ସ୍ପୁନ୍ ଦେଉଛି ମୁଁ ଏଠି ପଞ୍ଚଫୁଟଣ ଏବଂ 2ଟି ଶୁଖିଲା ଲଙ୍କା ଦେଇ ତଡ଼କା ଲଗାଉଛି। ଏବେ ଏଥିରେ ଦେଉଛି 8ରୁ 10ଟି ଭୃସୁଙ୍ଗ ପତ୍ର ଏବଂ ଅଳ୍ପ ଟିକେ ଅଦାକୁ ଛେଞ୍ଚି ନେଇଛି। ଭୃସୁଙ୍ଗ ପତ୍ର ଦେଲେ ଖଟାର ବାସ୍ନାଟା ବହୁତ ହି ଟେଷ୍ଟି ଆସିଥାଏ। ଏବଂ ଦେଖନ୍ତୁ, ଏଥିରେ ଆମ୍ବ ମୁଁ ଦେଉଛି। ଆମ୍ବର ଚୋପା ଛଡ଼େଇ ନାହିଁ। ଆପଣ ଭାବୁଥିବେ ଏମିତି ୟେଲୋ କଲର୍ ଆମ୍ବ ଦେଖାଯାଉଛି ମାନେ ପାଚି ଯାଇଥିବ, କିନ୍ତୁ ଏଇଟା ପାଚି ନାହିଁ, କଞ୍ଚା ଅଛି ଏବଂ ଖଟା ମଧ୍ୟ ଲାଗୁଥିଲା। ସେଥିପାଇଁ ଏ ଆମ୍ବରେ ବନେଇଦେଲି। ଏବଂ ବଜାରରୁ ଯେତେ ଥର ବି ମୁଁ ଆମ୍ବ ଆଣୁଛି, ତ ସବୁବେଳେ ଭିତରେ ଏମିତି ଟିକେ ୟେଲୋଇସ୍ କଲର୍ ହେଇଯାଉଛି। ତ ଏଥିରେ ଆମ୍ବକୁ ଭଲ ଭାବରେ ଏବେ ଭଲ ଭାବରେ ସେ ମସଲା ସହିତ ଭାଜି ସାରିଲା ପରେ ଲୁଣ ହଳଦୀ ଏବେ ଦେଇଦେଉଛି। ଏମିତି ଅଳ୍ପ ସମୟ ଆପଣ ଟିକେ ୟାକୁ ନାଡ଼ି ଦେବେ ମସଲା ସହିତ। ଭଲ ଭାବରେ ଟିକେ ନାଡ଼ି ସାରିଲା ପରେ ଏଥିରେ କ'ଣ କରିବା? ଏବେ ଯାଇ ଆମେ ପାଣି ଦେବା। ପାଣି ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ଖଟାର, ସେଇ ହିସାବରେ ପାଣି ଦେବେ। ଯଦି ଟିକେ ଖଟାର ଗ୍ରେଭି ବେଶୀ ଚାହୁଁଛନ୍ତି, ତ ବେଶୀ ପାଣି ଦେବେ। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଏବେ ଦେଖନ୍ତୁ, ଆମ୍ବ ପୁରା ସିଝିଗଲାଣି। ଏବେ ବନେଇ ରଖିଥିବା ଆମର ଯେଉଁ ମସଲା, ଶୁଖିଲା ମସଲାଟା, ସେଇ ମସଲାକୁ ଏବେ 2 ସ୍ପୁନ୍ ମୁଁ ଏଠି ଦେଇଦେଉଛି ଏବଂ ଗୋଟେ ବଡ଼ ସ୍ପୁନ୍ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ଯେଉଁଟାକି କଲର୍ ମଧ୍ୟ ଭଲ ଆସିବ ଖଟାର। ଖଟା ଦେଖୁ ଦେଖୁ ଆପଣଙ୍କ ପାଟିକୁ ଲାଳ ଆସିଯିବ, କେତେ ଟେଷ୍ଟି ଦେଖନ୍ତୁ। ଏବେ ଏଥିରେ ମୁଁ ଦେଉଛି 5ରୁ 6 ସ୍ପୁନ୍ ବ୍ରାଉନ୍ ସୁଗର। ଆକ୍ଚୁଆଲି ଏଥିରେ ଗୁଡ଼ ଦେବା ଦରକାର, କିନ୍ତୁ ଗୁଡ଼ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ବ୍ରାଉନ୍ ସୁଗର ମୋ ପାଖରେ ଥିଲା, ସେଇଟା ଦେଇଦେଲି। ଯଦି ଆପଣଙ୍କ ପାଖରେ ସେଇଟା ବି ନାହିଁ, ତାହେଲେ ଚିନି, ନର୍ମାଲ ଚିନି ଆପଣ ଏଥିରେ ଦେଇପାରିବେ। ଗୁଡ଼ ଦେଲେ ବେଶୀ ତାର କଲର୍ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ଟିକେ ଅଲଗା ଆସିଥାଏ। ଆପଣ ଯେତେ ଦୂର ପାରୁଛନ୍ତି ଗୁଡ଼ ହିଁ ୟୁଜ୍ କରିବେ। ଏବେ ଦେଖନ୍ତୁ, ପୁରା ହେଇଗଲାଣି ପରଫେକ୍ଟ। ତ ସେଥିପାଇଁ ଏବେ ଏହାକୁ ବାହାର କରିନେବା ଗୋଟେ ବାଉଲକୁ ଏବଂ ଗରମ ଗରମ ଭାତ ସହିତ ଏଇ ଆମ୍ବ ଖଟାକୁ ଏନ୍ଜୟ କରିବା। ବହୁତ ହି ଟେଷ୍ଟି ହେଇଥିଲା ଏଇଟାକ। ତାହେଲେ ଆପଣ ଆଜି ହିଁ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ ଏବଂ ଆପଣ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରିବେ। ତାହେଲେ ରହୁଛି, ଧନ୍ୟବାଦ। ଖଟାରେ ଯେଉଁ ଅଦାର ମୁଁ ୟୁଜ୍ କଲି, ଆପଣ ଅଦା ଜାଗାରେ ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ରହୁଛି, ତାହେଲେ ନିଶ୍ଚୟ ଭାବରେ ଆମ୍ବ ଅଦା ବ୍ୟବହାର କରନ୍ତୁ। ଦେଖିବେ, ଖଟାର ସ୍ୱାଦ ଦ୍ୱିଗୁଣିତ ହେଇଯିବ।